ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ନିର୍ମଳେନ୍ଦୁ। ଓଡ଼ିଆରେ ଗୋଟେ ଢଗ ଅଛି, ଚେଇଁ ଶୋଇ ରହିଥିବ ଯିଏ ତାକୁ ଉଠେଇବ କିଏ। ସାଲେପୁରରେ ମୋର ଜନ୍ମ, ସାଲେପୁରରେ ମୋର ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ସାଲେପୁରରେ ମୋର ହାଇସ୍କୁଲ କମ୍ପ୍ଲିଟ୍ କରିଛି। ସାଲେପୁର ପାଇଁ ମୋର ଏକ ଅହେତୁକ ଭଲ ପାଇବା, ସେ ଭଲ ପାଇବା ଅବର୍ଣ୍ଣନୀୟ, ତାକୁ ଭାଷାରେ ବୁଝେଇ ହେବନି। ଯିଏ ବି ସାଲେପୁରର ବାସିନ୍ଦା ବା ସାଲେପୁରରେ ରହିଛନ୍ତି ସେମାନେ ଜାଣିଛନ୍ତି ସେମାନଙ୍କର ଭଲ ପାଇବା ସାଲେପୁର ପାଇଁ କ'ଣ। ଆମ ସାଲେପୁର ଓଡ଼ିଶାରେ ପ୍ରସିଦ୍ଧ ରସଗୋଲା ପାଇଁ, ଏଇଟା କାହାରିକୁ ଅଛପା ନାହିଁ। ଜୟ ଜଗନ୍ନାଥ। ରସଗୋଲା ଆମର କେବଳ ଯେ ବିକଳାନନ୍ଦ କରଙ୍କର ରସଗୋଲା ଫେମସ୍ ସେଥିପାଇଁ ନୁହେଁ, କିନ୍ତୁ ଆମେ ସବୁବେଳେ ଗର୍ବ କରି ଆସିଛୁ ଯେ ସାଲେପୁର ଆମର ରସଗୋଲା ପାଇଁ ପ୍ରସିଦ୍ଧ ଏବଂ ପ୍ରସିଦ୍ଧ ରହିଥିବ। କିନ୍ତୁ ଗୋଟେ ଦୁଃଖର ବିଷୟ ହେଲା ଯେ ସାଲେପୁର ସବୁ ପ୍ରକାରର, ସାଲେପୁର ଗୋଟେ ସହର କଟକ ଠାରୁ ମାତ୍ର 30 କିଲୋମିଟର ଭିତରେ ଅବସ୍ଥିତ, କିନ୍ତୁ ଆଜି ପର୍ଯ୍ୟନ୍ତ ମାନେ ସାଲେପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ ଏ ସି କ୍ୟାଟାଗୋରୀ status ପାଇବା ପାଇଁକି ଏପର୍ଯ୍ୟନ୍ତ ସେଇଟା ସକ୍ସେସଫୁଲ୍ ହେଇପାରିଲାନି। ମାନେ ବଡ଼ ଆଶ୍ଚର୍ଯ୍ୟର କଥା, ମାନେ ସରକାର ବହୁ ବହୁ ଏଭଳି ତଳିଆ ଅଞ୍ଚଳ ଅଛି ଯେଉଁଟାକି ଏନ୍ ଏ ସି କ୍ୟାଟାଗୋରୀ ପାଇବା ପାଇଁକି ତାଙ୍କର ଯୋଗ୍ୟତା ନଥାଇ ମଧ୍ୟ ସେମାନେ ଏନ୍ ଏ ସି କ୍ୟାଟାଗୋରୀ ପାଇଛନ୍ତି। କିନ୍ତୁ ଆମ ସାଲେପୁରରେ ସବୁ ପ୍ରକାର କ୍ରାଇଟେରିଆ ମୋଷ୍ଟଲି ଫୁଲଫିଲ୍, କିନ୍ତୁ ଆଜି ପର୍ଯ୍ୟନ୍ତ ଏନ୍ ଏ ସି ଡିକ୍ଲାରେସନ୍ ହେଇପାରିଲାନି। ସରକାର କ'ଣ ପାଇଁ କି, ମୁଁ ସେଇ ପୁଣି ସେଇ ଥରେ ଆଉ ଥରେ ସେ ଢଗଟାକୁ ଦୋହରେଇବି, ଚେଇଁ ଶୋଇ ରହିଥିବ ଯିଏ ତାକୁ ଉଠେଇବ କିଏ। ଏ ସରକାର 22 ବର୍ଷ ହେଲାଣି ଶାସନ କଲାଣି, କିନ୍ତୁ ସରକାର ଯେ କାହିଁକି ଶୋଇଛନ୍ତି, ସାଲେପୁର ପାଇଁକି କାହିଁକି ତାଙ୍କର ଭଲ ପାଇବା ନାହିଁ, ସାଲେପୁରକୁ କ'ଣ ପାଇଁକି ଏନ୍ ଏ ସି କ୍ୟାଟାଗୋରୀରେ ଆପଣ ଡିକ୍ଲେୟାର କରୁନାହାନ୍ତି, ଇଏ ମାନେ ଇଏ ଗୋଟେ କ୍ୱେଶ୍ଚିନ୍ ମାର୍କ। ଏଇଟା ଗୋଟେ ଆପଣଙ୍କୁ ସରକାର ନିଶ୍ଚିନ୍ତ ଆପଣଙ୍କୁ ଜବାବ ରଖିବା ପାଇଁ ପଡ଼ିବ। ଆପଣ କେବେ କେବେ ଆପଣ ସାଲେପୁରକୁ ଏନ୍ ଏ ସି ଷ୍ଟାଟସ୍ କ୍ୟାଟାଗୋରୀରେ ମାନେ ଆପଣ ଅନ୍ତର୍ଭୁକ୍ତ କରିଲେ, ଅନ୍ତର୍ଭୁକ୍ତ କରିବେ, ସେଇଟା କେବଳ ଦେଖିବାକୁ ବାକି ରହିଲା। ତେଣୁ ମୋର ଏତିକି ଅନୁରୋଧ ସବୁ ସାଲେପୁରବାସୀମାନଙ୍କୁ ଏବଂ ସାଲେପୁର ବା ଆଖପାଖର ସମସ୍ତ ପଞ୍ଚାୟତର ଜନସାଧାରଣମାନଙ୍କୁ ଯେ ପଞ୍ଚାୟତ ଇଲେକ୍ସନ୍ ପାଖେଇ ଆସୁଛି, ଏ ପଞ୍ଚାୟତ ଇଲେକ୍ସନ୍କୁ ଆପଣ ବର୍ଜନ କରନ୍ତୁ, କାରଣ ଆମକୁ ସାଲେପୁରରେ ଏନ୍ ଏ ସି କ୍ୟାଟାଗୋରୀ ଦରକାର। ଆମେ ପଞ୍ଚାୟତ ଇଲେକ୍ସନ୍ରେ ଭୋଟ୍ ଦେବା ପାଇଁକି ଆଉ ସାଲେପୁରବାସୀ ମାନେ କେତେ ବର୍ଷ ଆଉ ପଞ୍ଚାୟତ ଇଲେକ୍ସନ୍ରେ ଆପଣମାନେ ଭୋଟ୍ ଦେଉଥିବେ? ତେଣୁ ଏ ଭୋଟ୍କୁ ଆପଣ ବର୍ଜନ କରନ୍ତୁ। ସରକାରଙ୍କୁ, ସରକାରଙ୍କ ପାଖରେ ଏ ଏ ଏ ଯେଉଁ ଆପଣଙ୍କର ଖବର ନିହାତି ପହଞ୍ଚାଉ ଯେ ଏଇଟାକୁ ଏନ୍ ଏ ସି ଷ୍ଟାଟସ୍ କ୍ୟାଟାଗୋରୀ ନ କଲେ ଆମେ ସବୁ ପ୍ରକାର ଭୋଟ୍ ବର୍ଜନ କରିବୁ। ଦୟାକରି ଏତିକି ରିକ୍ୱେଷ୍ଟ, ଆପଣମାନେ ଏ ପଞ୍ଚାୟତ ଇଲେକ୍ସନ୍ ଭୋଟ୍କୁ ସମ୍ପୂର୍ଣ୍ଣ ରୂପେ ଆପଣ ବର୍ଜନ କରନ୍ତୁ ଏନ୍ ଏ ସି କ୍ୟାଟାଗୋରୀ status ନ ଦେବା ପର୍ଯ୍ୟନ୍ତ। ଧନ୍ୟବାଦ, ଜୟ ଜଗନ୍ନାଥ।